ଅଛନ୍ତି ମାତାମାନେ ମୋର, କିପରି ଅଛନ୍ତି ଅଯୋଧ୍ୟାର ପ୍ରଜାଗଣ, ଆଉ କିପରି ଅଛନ୍ତି ପିତା ମୋର। କହ ଭାଇ, କାହିଁକିନା ମୁଁ ବନଯାତ୍ରା ଆସିଲା ବେଳେ ପିତା ମୋର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, କହ ମୋ ପିତାଙ୍କ ସମ୍ବାଦ, ଆଉ କହ ଭାଇ ମୋ ମାତାମାନଙ୍କ ସମ୍ବାଦ, କିପରି ଅଛନ୍ତି ମୋ ଅଯୋଧ୍ୟାର ପ୍ରଜାଗଣ ଓ ପୁରବାସୀ ନରନାରୀ। ଭାଇ, ଅଯୋଧ୍ୟାର ସବୁ ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ ସବୁ ଚୁରମାର ହୋଇଯାଇଛି ଭାଇ। ଆଉ ନ ଦେଖି ତୁମ୍ଭଙ୍କୁ କାନ୍ଦୁଛନ୍ତି ଅଯୋଧ୍ୟାର ତରୁଣ ଦାଉ ସ୍ଥାବର ଜଙ୍ଗମ, ଆଉ ଶେଷରେ ପିତାମର ତୁମେ ମାନଙ୍କୁ ବନବାସକୁ ଆସିଲା ଦିନ ଠାରୁ କେବଳ ନ ଖାଇ ନ ପିଇ କେବଳ ତୁମମାନଙ୍କୁ ଝୁରି ଝୁରି କାନ୍ଦି କାନ୍ଦି ଚାଲିଗଲେ ସ୍ୱର୍ଗପୁର। ପିତା जमपुरी रे भरत
କିଛି ତୈଳ ପାତ୍ରେ ପିତାଙ୍କର ମୃତ୍ୟୁ ଦେହ କରିଲେ ବେଶୁରା ବିଷ୍ଣୁ କାଶ୍ୟ ଶେଷ ପିତାଶ୍ରୀ ଜନନୀ ଗର୍ଭ ଜନ୍ମୀ ଏ ଅଧମ ଭରତଟା କାନ୍ଦି କାନ୍ଦି କରିକି ଅଯୋଧ୍ୟା ମନ୍ଦ ବୁଦ୍ଧିରେ ଜନନୀ ମୋର କହିଲେ ଅଭିଚାର ତାଙ୍କରେ ଭୁଲ ପାଇ ତୁମ ନିକଟରେ ମୁଁ ଅଳି କରୁଛି ଭାଇ ଚାଲନ୍ତୁ ଅଯୋଧ୍ୟା ନଗରେ ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନରେ ବସି କରିଲେ ଆଦେଶ ପିତୃ କାର୍ଯ୍ୟ ମୋର ହୋଇବ ସମାପନ ଚାଲ ଚାଲ ଭାଇ ଅଯୋଧ୍ୟା ନଗରେ ଆରେ ଭାଇ ଆମେ ପରେ ଗୋଟି ଗୋଟି ରାଜକୁମାର ରାଜପୁତ୍ର ହୋଇ ଆମକୁ ରାଜକୀୟ ସମ୍ମାନ ରାଜକୀୟ ଶିକ୍ଷାତାର ନିପୁଣ ଭାବରେ ଜଣା ଏହା ସବୁ ଜଣା ଥାଇ ମଧ୍ୟ ତୁମେ କିପରି ତୁମ ମାତାକୁ ଏପରି କଠୋର ବାକ୍ୟ କରୁଛ ପ୍ରୟୋଗ ଭାଇ ଭାଇ ଏ ମାଟି ଆଉ ଆକାଶ ଠାରୁ ଯିଏ ବଡ଼ ଭାଇ ସିଏ ହେଉଛି ମା ଯାହାକି ଶାସ୍ତ୍ର ମଧ୍ୟ ବର୍ଣ୍ଣିତ ହୋଇଅଛି ଜନନୀ ଜନ୍ମ ଭୂମିଷ୍ଠ ସ୍ୱର୍ଗ ଗତି କରିଅଛି ଆରେ ଭାଇ ଯେ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥାଏ ସେଇ ମାକୁ କଣ ଏପରି କଠୋର ବାକ୍ୟ କହିବା ଉଚିତ କି ଭାଇ ନାଇଁ ଭାଗ୍ୟ ମୋର ରାଜ ସିଂହାସନ ମୋ ଭାଗ୍ୟ ଲେଖା କେବଳ ଅନନ୍ତ ବନବାସ ଦଣ୍ଡ ଫେରିଯାଅ ଭରତ ଅଯୋଧ୍ୟାକୁ ତୁଇ ଆଉ ଅଯୋଧ୍ୟାରେ ରହି ଅଯୋଧ୍ୟାକୁ କରରେ ଶାସନ ଏ ଅଧମ ଭରତ ଅଯୋଧ୍ୟାରୁ ଆସିଲା ବେଳେ ଅନେକ ସ୍ୱପ୍ନ ନେଇ ଆପଣଙ୍କ ପାଖକୁ ଆସିଅଛି ଆଉ କଥା ଦେଇଛି ମୋ ଅଯୋଧ୍ୟାର ପ୍ରଜାବୃନ୍ଦକୁ କଥା ଦେଇଛି ମାତା କୌଶଲ୍ୟା କହିକି ସୁମିତ୍ରାଙ୍କୁ ମୋର ପ୍ରାଣର ପ୍ରତିମୂର୍ତ୍ତି ରାମଙ୍କୁ ବନରୁ ଫେରାଇ ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନ ଅଭିଷିକ୍ତ ମଧ୍ୟରେ ଏ ଅଳ୍ପ ସମୟ ମଧ୍ୟରେ ଆପଣ ମୋ ମାତା କଥା କହୁଥିଲେ ନା ଭାଇ ଯେଉଁ ମାତା ପାଇଁ ମୋର ଅଯୋଧ୍ୟା ଆଜି ଚୁନା ହୋଇଯାଇଛି ଚୁନାର ଅଯୋଧ୍ୟା ଆଜି ଛାରଖାର ହୋଇଯାଏ ଭରତ ମୋତେ ମାତା କଥା କହି ଲକ୍ଷିତ କରନ୍ତୁ ନାହିଁ ଭାଇ ଏ ଅଧମ ଭରତ ଅନେକ କୁବାକ୍ୟ ଶୁଣିଛି ମାତା କହୁଥିଲା ବେଳେ ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନ ପାଇଁ ମୁଁ ସେଇ ସମୟରୁ ପ୍ରତିବାଦ କରିଛି ଭାଇ ମାତା ଅତ୍ୟଧିକ ବାକ୍ୟର ପରେ ଏ ଭରତ ପରଶୁରାମଙ୍କ ଭଳି ଆତ୍ମହତ୍ୟା କରିବାକୁ ତେଣୁ ଆପଣଙ୍କ ନିକଟକୁ ମୁଁ ଆସିଅଛି ଭାଇ ଫେରି ଚାଲ ମୋର ଅନୁରୋଧ ରକ୍ଷା କରି ଫେରି ଚାଲନ୍ତୁ ଅଯୋଧ୍ୟା ନଗରୀ ଯଦି ନ ଫେରିବ ଭାଇ ଏ ଅଧମ ଭାରତ କରିଅଛି ସତ୍ୟ ନୃପେନ୍ଦ୍ରର ପ୍ରାଣର ପ୍ରତିମ ଭାଇ ରାମ ମୁଁ ନିଶ୍ଚିତ ରୂପରେ ପାଦ ମଧ୍ୟରେ ପ୍ରାଣ ବିସର୍ଜନ କରିବି ନିଶ୍ଚିତ ରୂପରେ ପ୍ରାଣ ବିସର୍ଜନ ଭରତ କାହିଁକି ନା ମୋର ଏ ସମ୍ପୂର୍ଣ୍ଣ ଚାର ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ କିଛିଟା ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ଗଠିତ କରିଛି ଯାହାକୁ ଶାସ୍ତ୍ର ମଧ୍ୟରେ କୁହାଯାଇଅଛି ଦୁର୍ଲଭଂ ପ୍ରକୃତଂ ସଭା ଦୁର୍ଲଭଂ ପିତା ପୁତ୍ର ସମ୍ଭବା ଦୁର୍ଲଭଂ ସ୍ୱଦେଶୀ ଭାଜ୍ୟା ଦୁର୍ଲଭଂ ଉତ୍ତମ ଚରିତ୍ର ବନ୍ଧୁ ଦୁର୍ଲଭ ହେଉଛି ଗୋଟିଏ ପ୍ରକୃତ ସଭା ଦୁର୍ଲଭ ହେଉଛି ଗୋଟିଏ ପିତା ଦୁର୍ଲଭ ହେଉଛି ଗୋଟିଏ ପୁତ୍ର ଦୁର୍ଲଭ ହେଉଛି ଗୋଟିଏ ଉପଯୁକ୍ତ ବନ୍ଧୁ ଦୁର୍ଲଭ ହେଉଛି ଗୋଟିଏ ଉତ୍ତମ ଚରିତ୍ର ଭାରିଚା ଏମାନେ ସମସ୍ତେ ଯଦି ସେଇ ସତ୍ୟର ରଜୁରେ ବନ୍ଧା ତାହେଲେ ତ ତୁମ ଭାଇ ମୁଁ କିପରି ଲଙ୍ଘିବି ବା ସେଇ ପିତୃ ସତ୍ୟ ମହାବାକ୍ୟ ବଞ୍ଚିଥିଲେ କାଳେ ଫେରିବି ମୋ ଅଯୋଧ୍ୟାକୁ ଆଉ ଲଭିବି ମୋ ଅଯୋଧ୍ୟାର ବିଭବ ସମ୍ପଦ ଫେରିଯାଅ ଦୁଇ ପ୍ରାଣାଧିକ ଭାଇ ମୋର ଆଉ ଅଯୋଧ୍ୟାରେ ବସି ଅଯୋଧ୍ୟାରେ ପ୍ରଜାମାନଙ୍କୁ ଆନନ୍ଦରେ କରରେ ଶାସନ ମୁଁ
ବର୍ଷ ପରେ ଆମେ ଚାରି ଭାଇ ପୁଣି ହଇବା ଏକତ୍ର। ଆଉ ସେଇଦିନ ହସି ଉଠିବ ଆମର ଏ ଅଯୋଧ୍ୟା ନଗର। ଯାଅ ଭାଇ, ଫେରି ଯାଅ ସେଇ ଅଯୋଧ୍ୟାକୁ, ଆନନ୍ଦରେ ବସି ଅଯୋଧ୍ୟାକୁ କରରେ ଶାସନ। ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗୁଛି ଭାଇ, କିପରି ଅଯୋଧ୍ୟାକୁ ଚତୁର୍ଥ ବର୍ଷ କରିବି ଶାସନ। ମୁଁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କଲି, କିନ୍ତୁ ମୋ ବାକ୍ୟ ରହୁନାହିଁ। କିନ୍ତୁ ଆପଣଙ୍କ ଆଦେଶ କ୍ରମେ ନିରନ୍ତର ଫେରିଯିବା ଅଧମ ଭରତ ଅଯୋଧ୍ୟା ନଗରେ। କିନ୍ତୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ ସାମାନ୍ୟ ଅଳି କରିବି ଭାଇ, ସେ ଅଳିଟିକୁ ମୋର ରକ୍ଷା କରିବେ ନା? କିଅଳି ଭରତ ଭାଇ, ସେ ଅଳିଟିକୁ ଆପଣ ସାମାନ୍ୟ ଭାବିବେ ନାହିଁ ଭାଇ। ଭାବିବେ ତୋ ମାତା ଦେଇଥିଲା ବଡ଼ କଷ୍ଟ, ପୁଣି ତାରି ପୁତ୍ର ଭରତ ଆସି କରେ ବଡ଼ାଇ କୌଶଳ କରି ଏ କଣ୍ଟକିତ ଜଙ୍ଗଲ ମଧ୍ୟରେ ବ୍ୟବହାର କରୁଥିବା ପଥରକୁ ସେ ଛଡ଼ାଇଦେଲା। ଝିଅ ଭାଇ ତୁମ ସେ ପଦର ପାଦୁକା ଶିରେ ଘେନି ଯାଇ ରଖି ସିଂହାସନେ ସେ ପ୍ରଭାତ ବଢ଼ିବି ପୁଷ୍ପ ଚନ୍ଦନ ଦେଇ। ମୁଁ ଅଯୋଧ୍ୟାକୁ ଯିବି ନାହିଁ ଭାଇ। ଅଯୋଧ୍ୟାର ନିକଟରେ ଥିବା ନନ୍ଦୀ ଗ୍ରାମରେ ଏକ ସୁନ୍ଦର ଆନନ୍ଦ ଆଶ୍ରମଟିଏ ପ୍ରସ୍ତୁତ କରି କୁମ୍ଭମାନଙ୍କ ପରି ଜଟା ବକଳ ପରିହିତ ହୋଇ ସେ ପଠାଉତିକୁ ଫୁଲ ଚନ୍ଦନ ଦେଇ ନିତ୍ୟ ପାଦକୁ ପୂଜା କରୁଥିଲି। ଆଉ ତୁମେମାନେ ଚତୁର୍ଥ ବର୍ଷ ବନବାସରୁ ଫେରିଲା ପର୍ଯ୍ୟନ୍ତ ଏ ଅଧମ ଭରତଟା ଆକାଶ ସେଇ ଚାତକ ପକ୍ଷୀ ଭଳି ତୁମମାନଙ୍କୁ ଆସିବା ପଛକୁ ଅପେକ୍ଷା କରିଥିଲା ଭାଇ। କାହିଁକିନା ଲୋଡ଼ା ନାହିଁ ସେ ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନ, ଲୋଡ଼ା ନାହିଁ ଅଯୋଧ୍ୟାର ସେ ଐଶ୍ୱର୍ଯ୍ୟ ବିଭବ, ଲୋଡ଼ା ନାହିଁ ସୁଖ ଶାନ୍ତି ଭଳି ଆନନ୍ଦ ଗୌରବ। ମୋର ପ୍ରାଣର ପ୍ରତିମ ଭାଇ ରାମ ମାତା ସୀତାଙ୍କୁ ନେଇ ସାନୁଜ ଲକ୍ଷ୍ମଣକୁ ନେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଖରା ବର୍ଷା ଶୀତ କାକରରେ କେତେ ଯେ କଷ୍ଟ ଯନ୍ତ୍ରଣା ଭୋଗ କରୁଥିଲେ। ଏ ଅଧମ ଭରତ ରାଜଉଆସରେ ରାଜ ପଲଙ୍କରେ ସେ କିପରି ଭାବରେ ନିଶ୍ଚିନ୍ତରେ ରହିପାରିବ ଭାଇ? ନିଶ୍ଚୟ ନିରାଶରେ ଫେରିଯିବ ଅଯୋଧ୍ୟା। ତୁଇ କଣ କହିଲୁ ଭରତ? ଭାଇ ତୁଇ କଣ କହିଲୁ ଭରତ? ତୁ ଗୋଟିଏ ରାଜକୁମାର ହୋଇ ମଧ୍ୟ ସାମାନ୍ୟ ସନ୍ନ୍ୟାସୀଙ୍କ ଭଳି ମୋ ପାଦୁକାକୁ ନେଇ ନନ୍ଦୀ ଗ୍ରାମରେ ଗୋଟିଏ ଆସନ ତୋଳି ପୁଷ୍ପ ଚନ୍ଦନ ଧୂପ ଦେଇ ଯଶ ଭାତୃ ସମତୁଲ୍ୟ। ମୁଁ ମୋ ପାଦୁକା ନିଶ୍ଚୟ ଦେବି ଭାଇ, କିନ୍ତୁ ତା ପୂର୍ବରୁ ତୁ କଣ କହିଲୁ ଭାଇ? ତୁମେ ଗୋଟିଏ ରାଜକୁମାର ହୋଇ ମଧ୍ୟ ତୁମ ଅଯୋଧ୍ୟାକୁ କିପରି କରିବ ଶାସନ ତାହା ତମକୁ ଜଣାନି। ଆରେ ଭାଇ, ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ, କିଛି ନାହିଁ। ଯାହାକୁ ଶାସ୍ତ୍ର ମଧ୍ୟରେ କୁହାଯାଇଅଛି, ଉଦ୍ୟକେ ଦରିଦ୍ରଂ ନାସ୍ତି ଜପତେ ନାସ୍ତି ପାତକମ୍ ମୌନେ ନଃ କଳହ ନାସ୍ତି ନାସ୍ତି ସର୍ବୋଚ୍ଚ ଲୋକହିତମ୍। ଆରେ ଭାଇ, ଯଦି ଆମେ ଉଦ୍ୟୋଗ କରିବା ତାହେଲେ ଆମ ପାଖରେ କିଛି ଦାରିଦ୍ର୍ୟତା ରହିବ ନାହିଁ ଭାଇ। ଉଦ୍ୟୋଗେ ଦରିଦ୍ରଂ ନାସ୍ତି ଜପତେ ନାସ୍ତି ପାତକମ୍। ଭାଇ, ଆମେ ଯଦି ପ୍ରାତଃ ସନ୍ଧ୍ୟା ଓ ସକାଳ ସମୟରେ କିଛି ସମୟ ବାହାର କରି ସେ ଭଗବାନଙ୍କୁ ଆରାଧନା କରିବା ତାହେଲେ ଆମେ କେବେ ମଧ୍ୟ ଦୁଃଖମୟ ହେବା ନାହିଁ ଭାଇ। ଜପତେ ନାସ୍ତି ପାତକମ୍ ମୌନେ ନଃ କଳହ ନାସ୍ତି। ଆରେ ଭାଇ, ଯେଉଁଠାରେ ଆମର ଲୋକଜନ ବା ଗୁରୁଜନ ମାନେ ଆମକୁ ଗାଳି ଗୁଲଜ କରିବେ ସେଠାରେ ଆମେ ଯଦି ମୌନ ହୋଇ ଶୋଇଯିବା ସେଠାରେ କେବେ ମଧ୍ୟ କଳହ ଉପଜିବ ନାହିଁ ଭାଇ। ନାସ୍ତି ସର୍ବୋଚ୍ଚ ଲୋକହିତମ୍। ଭାଇ, ତୁ ଆଜି କୋଷ ମାଗି ଏ ସଂସାର ମଧ୍ୟରେ ଯେତେ ମୋର ଭକ୍ତ ଅଛନ୍ତି ସମସ୍ତଙ୍କ ଆଗରେ ମୋତେ ଛୋଟ କରିଦେଲୁ ଭାଇ। କାହିଁକି ନା ମୋର ଏଇ ପ୍ରିୟ ଭକ୍ତମାନେ ମୋତେ ସକାଳ ସନ୍ଧ୍ୟାରେ ଭଜୁଥାନ୍ତି। ରାମଂ ଲକ୍ଷ୍ମଣଂ ପୂର୍ବଜନ୍ମଂ ସୀତାପତି ସୁନ୍ଦରଂ କାକୁଶ କର ଗୁଣନିଧି ମିତ୍ର ପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ
বন্দে লোকাভিরামং রঘুপুরতিলকং প্রাপ্ত সন্ধ্যা শরণম যামি। ହେଲେ ଭାଇ ଆଜି ଏଇ ଶ୍ଲୋକରେ କିଛି ଭାବାର୍ଥ ରହିଲା ନାହିଁ ଭାଇ। ନାହିଁ ମୋ ପାଖରେ ସେଇ ବିପ୍ଳବ ବାମୁଣ ମାନଙ୍କ ପ୍ରତି ସୁସମ୍ମାନ, ନାହିଁ ମୋ ପାଖରେ ସେଇ କରୁଣା ବଣନିଧି ସୁସାଗର। संसारे नथीवा रे लक्ष्मण परी वीरा अछि के संसारे नथी परी माता आओनो पाइबो राम परी राजा टिए कोटि के कोटि तू कांदे लक्ष्मण कांदुची ଆଉ ସୀତା ମାତା ମଧ୍ୟ କାନ୍ଦୁଛନ୍ତି ଭାଇରେ ବହୁତ ତୁ କାନ୍ଦିଲେ ଭାଇ ଆରେ ତୁ କାନ୍ଦିଲେ ଲକ୍ଷ୍ମଣ ସୀତା କାନ୍ଦୁଛନ୍ତି କାନ୍ଦିଲେ ଭାଇ ଭରତ ପରି ଆଏ ସଂସାରେ ନଥିବ ରେ ଲକ୍ଷ୍ମଣ ପରି ବୀର ଅଛି କେ ଜାନକୀ ପରି ମାତା ନଥିବ ଜଗତ ରେ राम परी राजा दिए कोटि के कोटि तो राम राजा तो राम
अरे भाई पितामह ଚାଲିଗଲେ ସ୍ୱର୍ଗଧାମ। ଏହି ସମ୍ବାଦ ଶୁଣିଲା ବେଳକୁ ଅପବିତ୍ର ହୋଇଛି ଆମରି ଶରୀର। ତେଣୁ ଭାଇ ନ ଯାଇ କୁଟିରେ ଯିବା ଆମେ ବନ୍ଧା କିମିତିରେ ସୁଦର୍ଶନ ଜଳେ ଖାଇନ ମୃତ୍ୟୁ ତର୍ପଣ ଫେରିବା ପୁଣି କୁଟିର ନିକଟକୁ ଚାଲନ୍ତୁ ଭାଇ ଚାଲ